ଅଛି ଏଠି ଏବଂ ଆମେ ଆମର ସମ୍ବଲପୁରୀ ଶାଢ଼ୀ ଆମର ହ୍ୟାଣ୍ଡିକ୍ରାଫ୍ଟର କାମ ଆମର ଲାଖର ବ୍ୟାଙ୍ଗେଲ୍ସ ଯେଉଁଟା ହାତରେ ପିନ୍ଧାଯାଏ ଖେଳନାଠୁ ଆରମ୍ଭ କରି ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରଡ଼କ୍ଟ ହେଉଥିବା ଜିନିଷର ଯେଭଳି ଲହର ଏଠି ଲାଗିଛି ମୁଁ ଭାବୁଛି ବିଶ୍ୱ ବଜାରରେ ସମସ୍ତ ଟ୍ରେଡର୍ସମାନଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ ଏ ପ୍ୟାଭିଲିଅନ୍ ଯଥେଷ୍ଟ ହେବ। ଚଳିତ ବର୍ଷ ମଧ୍ୟ ଓଡ଼ିଶାର ପ୍ୟାଭିଲିଅନ୍ ଏକ ନମ୍ବର ହେବ। ଆମେ ତ ଆଶାବାଦୀ ପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ନିଶ୍ଚିନ୍ତ ହେବେ କାରଣ ଆମେ ଏଥର ଶ୍ରୀ ଅର୍ଣ୍ଣଠୁ ଆରମ୍ଭ କରି ମିଲେଟ୍ ମିଶନରେ ଏକ ନମ୍ବର ପ୍ୟାଭିଲିଅନ୍ ଭଳି ଆମେ ଦେଖେଇଛୁ ଯେଉଁଥିରେ ଓଡ଼ିଶାରେ ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷ ମହିଳା ଅଛନ୍ତି। 70 ଲକ୍ଷ ମହିଳା ଆଜି ମିଲେଟ୍କୁ ଆପଣେଇଲେଣି। ଇଏ ଷ୍ଟଲ୍ ଦେଖାଉଛି। ଇଏ ଷ୍ଟଲ୍ ନୁହେଁ କି ଗୋଟିଏ ଷ୍ଟଲ୍ରେ ଆମେ ଖାଲି ମିଲେଟ୍ ମିଶନ ଦେଖାଉଛୁ। ଆମ ମିଲେଟ୍ ମିଶନ ମିଶନ ଶକ୍ତିର ମାଆମାନେ କରିଛନ୍ତି। ତାର ଅର୍ଥ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ପରିବାରରେ ମିଲେଟ୍କୁ ଆମେ ପହଞ୍ଚାଇ ସାରିଲୁଣୁ। ଯାହା ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଓଡ଼ିଶା ତାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଯତ୍ନ କରୁଛି ଇଏ ହିଁ ତା'ର ରିଫ୍ଲେକ୍ସନ୍। ଓଡ଼ିଶାରେ ମହିଳା ସଶକ୍ତିକରଣର ଗୋଟେ ବହୁତ ବଡ଼ ଦିଗନ୍ତ। ଗୋଟିଏ ପଟେ ଲକ୍ଷପତି ଦିଦିକୁ ପ୍ରମୋସନ୍ ଦେବା ପାଇଁ ଆମ ପାଖେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଏବଂ ଇଣ୍ଡିଭିଜୁଆଲିଷ୍ଟିକ ମହିଳାଙ୍କୁ ଆପ୍ରୋଚ୍ କରିବା ପାଇଁ ଆମେ ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇଛୁ ବ୍ୟବସ୍ଥା। ଆର୍ଥିକ ରାଶି ପ୍ରତି 10ଟା ଫେଜ୍ରେ ଆମେ 50,000 ଦେବୁ। ତେଣୁ ଆଗକୁ ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ କଥା କୁହାଯାଉଛି, ଓମେନ୍ ଲେଡ୍ ଡିଜିଟାଲାଇଜେସନ୍ କଥା କୁହାଯାଉଛି, ଏ କ୍ୟାମ୍ପସ୍ ଯେ ବୁଲିବ ତାକୁ ଜଣାପଡ଼ିବ ଯେ ଓଡ଼ିଶାର ବିକାଶ ଆଜି ମହିଳାମାନଙ୍କ ହାତରେ ଅଛି। ମହିଳା ଡ୍ରାଇଭର ସିଟ୍ରେ ଅଛନ୍ତି ଏବଂ ଇଏ ବିକାଶକୁ ବହୁତ ଦୂରକୁ ନେଇକି ଯିବ। ମ୍ୟାଡ଼ାମ୍, ଚଳିତ ବର୍ଷର ଥିମ୍ ଅଛି ବିକଶିତ ଓଡ଼ିଶା ବିକଶିତ ଭାରତ ରହିଛି। ଆମର ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ଅଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ମଧ୍ୟ କରିବାକୁ ଯାଉଛନ୍ତି। ଇଏ ଗୋଟେ ସୁଯୋଗ ଆପଣମାନଙ୍କ ପାଇଁ, ନୂଆ ସରକାରଙ୍କ ପାଇଁ ନୂଆ ସୁଯୋଗ ବୋଲି କୁହାଯାଇପାରେ ଓଡ଼ିଶା ପାଇଁ? ଦେଖନ୍ତୁ, ଆମେ ସମସ୍ତେ ଭାଗ୍ୟଶାଳୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆମେ ଓଡ଼ିଶା ହୋଷ୍ଟ କରିବ ପ୍ରବାସୀ ଭାରତୀୟ ଦିବସ ଯେଉଁଟା ଜାନୁଆରୀରେ ହେବ। ମୁଁ ଭାବୁଛି 2025ର ନୂଆ ବର୍ଷର ନୂଆ ସୂର୍ଯ୍ୟ ଆମ ନୂଆ ବିକାଶ ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ନେଇ ଆସିବ, ଯାହାକୁ ବାସ୍ତବ ରୂପ ଆମ ନୂଆ ସରକାର ଦେବ। ତେଣୁ ଆମେ ସମସ୍ତେ ଆଶାବାଦୀ, ସମସ୍ତଙ୍କ ସହଯୋଗରେ, ମହିଳା ଯୁବକ କୃଷକ ସମସ୍ତଙ୍କ ସହଯୋଗରେ ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ, ଓଡ଼ିଶା ଏକ ନମ୍ବର ହେବ। ଇଏ ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପାଡ଼ିବାଙ୍କ ପ୍ରତିକ୍ରିୟା, ଯାହାକି ସେ କହିଲେ ଯେ ଓଡ଼ିଶାର ଯେଉଁ ପ୍ୟାଭିଲିଅନ୍ ରହିଛି ଚଳିତ ବର୍ଷ ମଧ୍ୟ ଏକ ନମ୍ବର ହେବ, ପୂର୍ବ ବର୍ଷ ମଧ୍ୟ ଏକ ନମ୍ବର ଥିଲା ଏବଂ ଇଏ ଆକୃଷ୍ଟ କରିବ ଯେଉଁ ଏଠି ଓଡ଼ିଶା ଲୋକମାନେ ରହୁଛନ୍ତି, ପ୍ରବାସୀମାନେ ରହୁଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଓଡ଼ିଶା ଟୁରିଜିମ୍ କ୍ଷେତ୍ରରେ ଏବଂ ଯେଉଁ ଆମର ଅନେକ ଗୁଡ଼ିଏ ସ୍କିମ୍ ରହିଛି ସେ କ୍ଷେତ୍ରରେ ମଧ୍ୟ ବଡ଼ ବୁଷ୍ଟ ମିଳିବ। କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।